ଚାଲ ଯିବା। ଭାଇ ଗୋଟେ ଅଛନ୍ତି, ସେ ଭାର ଆଣୁଛନ୍ତି। ତାଙ୍କର ଟିକେ ପଚାରିବା, ପ୍ରକୃତରେ ବିଲ କାମ କେତେ କଷ୍ଟ କ'ଣ, ତାଙ୍କୁ ଟିକେ ଯାଇ ସେଠି ଭିଡ଼ିଓଟି ପଚାରିବା। ଲମ୍ବା ଭାଇଙ୍କ ହବ, ପାଖରେ ଆପଣମାନେ ମୁଁ ଆସି ଦେଖିବେ। ପହଞ୍ଚି ଯାଇଛି। ଭାଇ ଏବେ ବାନ୍ଧୁଛନ୍ତି, ବିଡ଼ା କରୁଛନ୍ତି। ତାଙ୍କ ମୁହଁରୁ ଟିକେ ଶୁଣିବା ଚାଷ କାମ କେତେ କଷ୍ଟ। ଭାଇ, ଏ କ'ଣ କାଟିକି ବାନ୍ଧିଲେଣି? ହଁ, ପୁରା କାଟିକିରି ବନ୍ଧା ଚାଲିଛି। ଆଉ ଚାଷ ଭାରି କଷ୍ଟ। ଭାଇ ଦେଖ, ପୁରା ଭାଇ ପୁରା କାଟି ଦେଇଛନ୍ତି। ଆଉ ଯେତିକି ଆମେ ଏକାଟିଆ ଲୋକ, ଆସ୍ତେ ଆସ୍ତେ ଚାଷ କରିବା କଥା। ଭାଇ ବହୁତ ମାନେ କାମିକା ଲୋକ। ସେ ବହୁତ ସେ ମେହନତ କରୁଛନ୍ତି। ଇଏ ପୁରା ବିଲ କାମରେ ସେ ବହୁତ କଷ୍ଟ କରୁଛନ୍ତି। ତାଙ୍କର ଇଏ ଦେଖ, ପୁରା ଫଳିଛି। ଇଏ ଗୋଟେ ବର୍ଷକର ମେହନତ ପୁରା ଫଳିଛି। ଦେଖନ୍ତୁ ଭାଇ, ଚାଷ କାମ ବହୁତ କଷ୍ଟ ହେଲେ କିନ୍ତୁ ବହୁତ ଖୁସି ଅଛି, ଆନନ୍ଦ ଅଛି। ଚାଷ କାମ ଯାହାର, ଭାରି ସୁଖ ତାର। ଭାଇ ଦେଖ, ସେ କହିଲେ ଚାଷ କାମ ଯାହାର, ଭାରି ଖୁସି ତାର। ଭାଇ ବି କହିଲେ, ଚାଷ କାମ ଯାହାର ବର୍ଷକର ଆହାର ଇଏ। ଭାଇ ଦେଖ କେମିତି ବାନ୍ଧୁଛନ୍ତି, ତାଙ୍କଠୁ ଦେଖ ବଢ଼ିଆ। ଯିଏ ମାନେ ଯେଉଁମାନେ ସହରରେ ରହୁଛନ୍ତି, ସେମାନେ ତ ଜାଣିପାରୁନାହାନ୍ତି ଗାଁର ହାଲଚାଲ। ଦେଖନ୍ତୁ, ବଢ଼ିଆ ମଜାରେ ଭାଇ ବାନ୍ଧୁଛନ୍ତି। ବିଡ଼ା ବି ସାଇଜ୍ କରି ରଖିଛନ୍ତି। ଏସବୁ ଦେଖନ୍ତୁ, ବଢ଼ିଆ ମଜାରେ ସାଇଜ୍ କରି ଭାଇ ରଖିଛନ୍ତି। ଆଗକୁ ବି ବାନ୍ଧୁଛନ୍ତି। ଏ ବି ଯେଉଁ ଧାନ ଅଛି, ଏ ବି କଟା ହେବ। ମେସିନ୍ ଆସିନି ଆମର ଇଆଡ଼ୁ ଗୋଟେ। ମେସିନ୍ ଆସିଲା ପରେ କଟା ହେବ। ଭାଇ ଦେଖ, ବଢ଼ିଆ ମଜାରେ ବାନ୍ଧୁଛନ୍ତି, ଆରାମସେ ବାନ୍ଧୁଛନ୍ତି। ହାଏ ଗାଇସ୍। ଭାଇ ବି ହାଇ ଗାଇସ୍ କହିଦେଲେ। ଭାଇଙ୍କି ଟିକେ କମେଣ୍ଟ ଚାଷୀ ମାଧ୍ୟମରେ ଭାଇମାନଙ୍କୁ ମୋର ଗୋଟିଏ ଅନୁରୋଧ, ଜମା ଚାଷ କାମ ସାରିବ ନାହିଁ। ଚାଷ କାମ କେବେ ବନ୍ଦ କରିବନି। ଯେତିକି ହଉ ହାତରେ କରିବ, ଭାଇ ବର୍ଷ ଯାଙ୍କର ଦାନା ଖାଇବ। ବାସ୍, ଭାଇ ବଢ଼ିଆ କଥା କହିଲେ। ଭାଇ କହିଲେ ଯେ ଚାଷ କାମ ଛାଡ଼ନ୍ତୁ ନାହିଁ, ଚାଷ କାମ କରନ୍ତୁ। ସହର ହେଲେ ବି ଆପଣମାନେ ଆସନ୍ତୁ ଟିକେ ଚାଷ କାମ। ଭାଇ ମୋ ପଛରେ ଆସୁଛନ୍ତି, ଏ ଭାର କାନ୍ଧେଇ କାନ୍ଧେଇ ଆସୁଛନ୍ତି। ଭାଇ ଯେତେ କଷ୍ଟ ହଉ ପଛେ, କିନ୍ତୁ ଭାଇ ପରିଶ୍ରମ କେହି ହାତ ଛଡ଼ା କରିବେନି। ପରିଶ୍ରମକୁ ନେଇକି ଯିବେ। ଯେତେ କଷ୍ଟ ଦୁଃଖ ଆସୁ ବରଂ, କିନ୍ତୁ ଆମେ କଷ୍ଟଟା ଯେତେ ଆସୁ, କିନ୍ତୁ ଆମେ ଆମ ମାଆଙ୍କୁ ଆମେ ନେଇକି ଯିବୁ। ଭାଇ ଦେଖନ୍ତୁ, ଆଜିକାଲି ଆଉ ପିଲା ତ ଆମ ପରେ ଆଉ ପିଲା ତ ଏବେ ଯେଉଁ ପିଲା ବାହାରୁଛନ୍ତି, ସିଏ ଏବେ ଖାଲି 5G mobile ଆସିଯାଇ ଯେଉଁ ରେଟ୍ରେ, ସିଏ ଆଉ ମୋବାଇଲକି ଆଉ ଛାଡ଼ୁନାହାନ୍ତି। ଆଉ ବିଲ କାମ କ'ଣ କରିବେ ଆଗକୁ? ଆଉ ବିଲ କାମ କେହି କରିବେନି। କାହିଁକିନା ଏବେକା ଯେଉଁ ପିଲା, ସବୁ ଯବାନ ପିଲା, ସିଏ ଆଉ ବର୍ତ୍ତମାନ ପାଇଁ ଆଉ ମୋବାଇଲ ଛାଡ଼ୁନାହାନ୍ତି। ଆଉ ବିଲ କଥା ଛାଡ଼, ବିଲ ଯଦି ପଚାରିବ, ସେ ବିଲ ବି କହିପାରିବେନି। ତାଙ୍କ ନିଜ ଯେଉଁ ସମ୍ପତ୍ତି ବିଲ, ସିଏ ବି କହିପାରିବେନି। କିନ୍ତୁ ଦେଖ, ଆମ ପରେ ଆଉ ଇଏ ଜିନିଷ ମିଳିବନି। କିନ୍ତୁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହୁଛି ଯେ ସମସ୍ତଙ୍କୁ ତୁମ ପିଲାମାନଙ୍କୁ ଟିକେ ଚାଷ କାମ ଟିକେ ଶିଖାନ୍ତୁ। ଏସବୁ ଜିନିଷ ଟିକେ କଲଚର୍ ଟିକେ ଆଣନ୍ତୁ। ଆମର ଏ ଯେଉଁ ଇଏ ଜିନିଷ ସବୁ ନ ଆସିଲେ ଆମ ହେବନି।